ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ପଢ଼ି ସାରିଛେ। ଆଜି ଆମେ ଏଗୁଡ଼ିକ ମଧ୍ୟରୁ ଟ୍ରାପିଜିୟମ ନାମରେ ନାମିତ ଏକ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା। କୃତିକାର ବଡ଼ ଭଉଣୀ କୃତିକାକୁ ଏହି ଟେବୁଲ ପାଇଁ ଏକ ଟେବୁଲ କ୍ଲଥ୍ ତିଆରି କରିବା ପାଇଁ କହିଲେ। କୃତିକା ଜାଣିନାହିଁ ଯେ ତାକୁ ଏଥିପାଇଁ କେତେ କପଡ଼ାର ଆବଶ୍ୟକ ହେବ, କିନ୍ତୁ କିଛି ସମୟ ପରେ ସେ ତାହା ନିର୍ଣ୍ଣୟ କରିନିଏ। ଆସ ଦେଖିବା ଯେ କୃତିକା କ'ଣ କଲା। ସର୍ବପ୍ରଥମେ କୃତିକା ଦେଖିଲା ଯେ ଟେବୁଲଟି କେଉଁ ଆକାରର ଅଟେ। ତୁମେ କ'ଣ କହିପାରିବ କି? ସାବାସ, ଏହା ଏକ ଟ୍ରାପିଜିୟମ ଅଟେ। ସେ ଜାଣିଛି ଯେ ଆବଶ୍ୟକ କପଡ଼ାର ମାପ ନିର୍ଣ୍ଣୟ କରିବା ପାଇଁ ତାକୁ ଟେବୁଲର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁଥିପାଇଁ କୃତିକା ଟେବୁଲର ଚାରି କୋଣକୁ ଏ, ବି, ସି ଓ ଡି ଦ୍ୱାରା ଏହିପରି ଭାବେ ନାମାଙ୍କିତ କଲା। ଏବେ କୃତିକା ସମାନ୍ତର ବାହୁଦ୍ୱୟର ମଝିରେ ଛୋଟ ବାହୁରୁ ବଡ଼ ବାହୁ ପ୍ରତି ଏହିପରି ଭାବେ ଲମ୍ବ ଅଙ୍କନ କଲା ଓ ସମସ୍ତ ମାପକୁ ଚିହ୍ନିତ କରିଦେଲା। ସେ ଦେଖିଲା ଯେ ଲମ୍ବ ଅଙ୍କନ କଲା ପରେ ତାକୁ ଏକ ଆୟତ କ୍ଷେତ୍ର ଇ ଏଫ୍ ସି ଡି ଓ ଦୁଇଟି ସମକୋଣୀ ତ୍ରିଭୁଜ ଡି ଇ ଏ ଓ ସି ଏଫ୍ ବି ମିଳିଲା। ଆୟତ କ୍ଷେତ୍ର ଓ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କୃତିକାକୁ ଭଲ ଭାବେ ଜଣା, ଯାହାକୁ ମିଶାଇ ସେ ଟେବୁଲର କ୍ଷେତ୍ରଫଳ ନିର୍ଣ୍ଣୟ କରିନିଏ ଓ ସେତିକି କପଡ଼ା ଟେବୁଲ କ୍ଲଥ୍ ତିଆରି କରିବାକୁ ବଜାରରୁ ଆଣେ। କିନ୍ତୁ ଭାବିବା କଥା ଯେ ପ୍ରତ୍ୟେକ ଥର ଟ୍ରାପିଜିୟମ ଆକାରର କୌଣସି ବସ୍ତୁ ପାଇଁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ ଏହି କାର୍ଯ୍ୟ ବାରମ୍ବାର କରିବାକୁ ହେବ? ବିଲକୁଲ ନୁହେଁ। ଆସ କୃତିକାର ଏହି କାର୍ଯ୍ୟ ସାହାଯ୍ୟରେ କୌଣସି ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଜାଣିବା। ଏଥିପାଇଁ କୃତିକା କରିଥିବା ହିସାବକୁ ପୁଣି ଥରେ ଦେଖିବା। ଏବେ ଆମେ ଏହି ହିସାବକୁ ଏହିପରି ଭାବେ ଲେଖିନେବା। ଚିତ୍ରରେ ଆମେ ଦେଖିପାରିବା ଯେ ଡିଇ ଓ ସିଏଫ୍ ଆୟତ କ୍ଷେତ୍ର ଇ ଏଫ୍ ସି ଡିର ବିପରୀତ ବାହୁ ଅଛି, ଯାହାର ମାପ ସମାନ ଅଟେ। ଏଥିପାଇଁ ଆମେ ସିଏଫ୍କୁ ଡିଇ ଲେଖିନେବା। ଯେହେତୁ ଡିଇ ଆମକୁ ଆବଶ୍ୟକ, ଏଥିପାଇଁ ଏହି ସମୀକରଣକୁ ଏହିପରି ମଧ୍ୟ ଲେଖାଯାଇପାରିବ। ଏବେ ସମୀକରଣକୁ ଆହୁରି ଅଧିକ ସମାଧାନ କରିବା ପାଇଁ ସମୀକରଣର ଏହି ଭାଗକୁ ଆମେ 200 ଗୁଣନ କରି ଭାଗ କରିବା, ଯାହା ସାହାଯ୍ୟରେ ଏହି ସମୀକରଣକୁ ଏହିପରି ମଧ୍ୟ ଲେଖାଯାଇପାରିବ। ଓ ପୁଣି ଏହି ସମୀକରଣକୁ ଆହୁରି ସମାଧାନ କରିପାରିବା, ତାହେଲେ ଆମକୁ ଏହି ମୂଲ୍ୟ ମିଳିବ, ଯେଉଁଠି ଡିଇ ଏହି ଟ୍ରାପିଜିୟମର ଉଚ୍ଚତା ଏବଂ ଏ ବି ଓ ସି ଡି ସମାନ୍ତର ବାହୁ ଅଟେ। ଅତଏବ ଆମେ କହିପାରିବା ଯେ କୌଣସି ଟ୍ରାପିଜିୟମର କ୍ଷେତ୍ରଫଳ ତାହାର ଉଚ୍ଚତା ଏବଂ ସମାନ୍ତର ବାହୁଗୁଡ଼ିକର ସମଷ୍ଟିର ଗୁଣନଫଳର ଅଧା ହୋଇଥାଏ। ଏହିପରି ଭାବେ ଆଜି ଏହି ଭିଡିଓରେ ଆମେ କୌଣସି ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ କରିବା।